ବର୍ତ୍ତମାନ ଆପଣ ମାନେ ଜଳ ବନ୍ଦୀରେ ଅଛନ୍ତି, ତ ଏଇ ଅଞ୍ଚଳରେ ଲୋକମାନେ କେତେ ଘର ଜଳବନ୍ଦୀରେ ଅଛନ୍ତି, ସରକାର ଏହାକୁ ନଜରରେ ରଖିଛନ୍ତି ନା ନାହିଁ, ବା ପ୍ରଶାସନ ତରଫରୁ କିଏ ଆସିଛି, ଆଉ କଣ ଆବଶ୍ୟକତା ରହିଛି ଆପଣମାନଙ୍କ ପାଇଁ? ସତୁରି ପରିବାର ୟା ଭିତରେ ଅଛନ୍ତି, ପ୍ରାୟତଃ 350-400 ଲୋକ ଜଳବନ୍ଦୀ ହିସାବରେ ଅଛନ୍ତି। ପ୍ରଶାସନ ଯଦି ବା ଆସିଥିଲା ଗୋଟେ ଦିନ ଆସିଥିଲେ, ପ୍ରଥମ ଦିନ ଆସି ସେ ଯାଇଛନ୍ତି, କଣ ଗୁଡ଼ ଚୁଡ଼ା ଟିକେ ଦେଇଦେଇ କଣ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ କାହାର ନାହିଁ। ଲୋକ ଆମେ ଏଇଭଳିଆ ଅବସ୍ଥାରେ ଅଛୁ, ବର୍ତ୍ତମାନ ମୋର ସାଂଘାତିକ ଜ୍ୱର, ମୁଁ ଯାଉଛି ମେଡିସିନ ପାଇଁ, ଏଇ ପାଣିରେ ବି ଏଇ ଜ୍ୱରରେ ପଶିକି ଯାଉଛି। ଆଚ୍ଛା, ଲୋକମାନଙ୍କ ପାଖରେ ଆବଶ୍ୟକତା ଅଛି କି? ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା ଅଛି, ଯେ ସରକାର ଆପଣମାନଙ୍କୁ ଯୋଗାଉଛି ନା ନାହିଁ? ଆଜ୍ଞା, ସେଗୁଡ଼ାକ ସବୁ ଆବଶ୍ୟକତା ଅଛି ଯେ ଆମେ କାର୍ଡରୁ ପାଇବୁ। ସେ ବର୍ତ୍ତମାନ କଣ ଡିମାଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ କଣ କଣ ଦବା ଦରକାର କରୁଛୁ? ପ୍ରଶାସନ ଆସି ଆମ ପାଖରେ ପହଞ୍ଚି ଏଗୁଡାକ ଆମର ପୂରଣ କରନ୍ତୁ। କଣ କଣ ଦେଇଛନ୍ତି? କିଛି ଦେଇନାହାନ୍ତି, ପ୍ରଥମ ଦିନ ଆସି ଚୁଡ଼ା ଅଧ କେଜି ଲେଖା ଦେଇକି ଯାଇଛନ୍ତି, ସେତିକି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି କି ଆପଣମାନେ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣିରେ ଠିଆ ହୋଇଛନ୍ତି, ଘର ମଧ୍ୟ ସମସ୍ତଙ୍କର ବୁଡି ଯାଇଛି, ଏଠି 70-80 ଘର ଜଳମଗ୍ନ ରହିଲା ଭିତରେ ଗୋଟିଏ ଦିନ ପ୍ରଶାସନ ଆପଣମାନଙ୍କୁ ଚୁଡ଼ା ଗୁଡ ଦେଇଛି, ଯେ ସ୍ଥାୟୀ ସମାଧାନ କଣ ହବା ଦରକାର? ସ୍ଥାୟୀ ସମାଧାନଟା ହଉଛି କଣ, ପାଣି ନିଷ୍କାସନଟା ହଉଛି ସ୍ଥାୟୀ ସମାଧାନ, ତେଣୁ ଇଏ ହଉଛି ପ୍ରତି ବର୍ଷର କାର୍ଯ୍ୟ। ଏଇଟା ଆଜି ଏଇ ବର୍ଷ ହେଲାନି, ଦୀର୍ଘ 5 ବର୍ଷ ଧରି ଏଇ ଅବସ୍ଥାରେ ଆମେ ଅଛୁ, ତେଣୁ ପାଣିର ନିଷ୍କାସନଟା ଶାମୁକା ପ୍ରକଳ ବା ମଧୁର ଜଳ ସଂରକ୍ଷଣ ସରକାର କଲେ, କିନ୍ତୁ ସମୁଦ୍ରକୁ ତାର ରାସ୍ତା ଖୋଲିଲେନି ମଉଜାର, ତେଣୁ ପାଣି କୁଆଡେ ନଯାଏ ଏଇ ମଉଜା ଭିତରେ ବୋଲି ଘର। କେବଳ ଏଇ ବର୍ଷ କଣ ବନ୍ୟା ପଶି ଆସିଛି ବନ୍ୟା ଜଳ, ନା ଆଗରୁ ମଧ୍ୟ କେତେ ବନ୍ୟା ଜଳ ଆସେ? ସେଇ ମଧୁର ଜଳ ସଂରକ୍ଷଣ ହେଲା ଠାରୁ ଏ ପାଣିର ଅବସ୍ଥା କେତେ ବର୍ଷ ହେଲାଣି, ଏଇଭଳି ପ୍ରାୟତଃ 5 ବର୍ଷ ଏଇ ଘଟଣା ହେଲାଣି। ଆପଣ ମାନେ ଅଭିଯୋଗ କରୁଛନ୍ତି, ସରକାରଙ୍କୁ ଜଣାଇଛନ୍ତି? ଅଭିଯୋଗ କରାଯାଇଛି, କିନ୍ତୁ ସେ ଖାଲି ଗୋଟିଏ କହୁଛନ୍ତି, ତାଙ୍କ କାମ ସେ କରିବେ, ଆମେ ଏରିଗେସନ କିଛି କରିପାରିବୁନୁ, ସେ ମଧୁର ସଂରକ୍ଷଣ ବାଲା ସେ କଥା ସେ କରିବେ, ତେଣୁ ଆମେ କାହା ପାଖରେ ଗୁହାର କରିବୁ? କେବଳ ଆପଣଙ୍କ ଘରେ ମଧ୍ୟ ପାଣି ପଶିନି, ବର୍ତ୍ତମାନ ଚାଷ ଜମି ଦେଖିବାକୁ ପଡିବ, ଏଇ ପାଖାପାଖି ମଧ୍ୟ ଚାଷ ଜମି ରହିଛି, ଯୋଉଟାକି ହେକ୍ଟର ଚାଷ ଜମିରେ 8-10 ଫୁଟର ପାଣି ରହିଛି, ଲୋକମାନେ ଚାଷ ଉପରେ ନିର୍ଭର କରୁଥିଲେ ତାହା ମଧ୍ୟ କ୍ଷତିଗ୍ରସ୍ତ ହଉଛି, କଣ କହିବେ ତା ଉପରେ? ତାପରେ ଯାହା ତ କ୍ଷତିଗ୍ରସ୍ତ ହେଇଛି ପ୍ରଶାସନକୁ ଜଣେଇଛୁ, ସେ ଆମକୁ କ୍ଷତିପୂରଣ ଦବା ଦରକାର, ନା ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ବର୍ତ୍ତମାନ ତ ଚାଷ ଗଲା, ଏହା ଚାଷ ପରେ ପରେ ପାଣିର ଅବସ୍ଥା ଏମିତି କେତେ ଦିନ ହେବ ତା ବି ଠିକ ନାହିଁ, 8 ମାସ ଯାଉଛି କି 10 ମାସ ଯାଉଛୁ, ୟା ପରେ ଯୋଉ ଫସଲ କରିବା କଥା ତା ବି ହେଇପାରିବ ନାହିଁ, ଏଇଭଳି ବର୍ଷ ଚାଲିବ, ତେଣୁ ଆମେ ବଞ୍ଚିବୁ କେମିତି? ସେଥିପାଇଁ ପ୍ରଶାସନ ପାଖରେ ଆମେ ଗୁହାରି କରୁଛୁ, ଆମେ ଚଳିବୁ କେମିତି? ଏଇ ଯୋଉ ଛୋଟ ଛୋଟ ପିଲାମାନେ ରୋଗାକ୍ରାନ୍ତ ହୋଇ ପଡୁଛନ୍ତି, ଆପଣ କିଭଳି ଭାବେ ଏଇ ପାଣିରେ ନେଇକି ଆସୁଛନ୍ତି? ପ୍ରଶାସନ କିଛି ଗାଡି ଆସୁଛି ମେଡିକାଲ ତରଫରୁ? ଆଜ୍ଞା, ରାସ୍ତାଘାଟ ତ ବୁଡ଼ି ଯାଇଛି, ଆଉ ଗାଡି ଆସିବ କେମିତି, ତେଣୁ ବାଧ୍ୟ କରି ତାକୁ କାନ୍ଧରେ ପକାଇ ଭାରରେ ବୋହିକିରି ଆମେ ମେଡିକାଲ ନେଇକି ଯାଉଛୁ, ଔଷଧ ପତ୍ର ଆଣୁ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀମହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।